Hi everyone, welcome back to my mini vlog. ଆଜି ମୁଁ ଚୁଡ଼ା ପଖାଳର ପ୍ରସ୍ତୁତି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ତ ପ୍ରଥମେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ ଆଉ କିଛି ଲୁଣ, ୟାକୁ ନେଇ ଭଲସେ ଗୋଟେ ପାଗ ପାଣି ବନେଇଦେବେ, ଯେଉଁଟାକି ଟେଷ୍ଟ ଲାଗେ। ଚୁଡ଼ା ପକାଇଲେ ଅତି ସ୍ୱାଦ ଲାଗେ ଖାଇବା ପାଇଁ। ତ ମୁଁ ୟାକୁ ଏମିତି ଭଲସେ ପୁରା ଚକଟା ଚକଟି କରିଦେଲି। ଭଲସେ ଚକଟିଲା ପରେ ତା ଦେହରେ ଲେମ୍ବୁକୁ ଟିକେ ଚିପୁଡ଼ି ଦେବି, କାହିଁକିନା ଅତି ଲେମ୍ବୁ ଚିପୁଡ଼ିଲେ ସେଇଟା ବହୁତ ପିତାଳିଆ ଲାଗିବ। ତ ଜଷ୍ଟ ଟିକେ ଲେମ୍ବୁକୁ ତା ଦେହରେ ଅଳ୍ପ ଟିକେ ଚିପୁଡ଼ି ପାଣି ବାହାରିଗଲା, ତାକୁ ଏମିତି ତା ଦେହରେ ପକେଇଦେଲି। ତ ପକେଇଲା ପରେ ତା ଦେହରେ ମୁଁ ଅଳ୍ପ କିଛି ପାଣି ଦେବି। ଆପଣ ଯେତିକି ପାଣି ଦରକାର, ସେତିକି ପାଣି ତା ଦେହରେ ଆଡ଼୍ କରିବେ। ପାଣି ପକେଇଲା ପରେ ଚୁଡ଼ାରେ ଯେହେତୁ ଟିକେ ଡଷ୍ଟ ଆଉ ମାଟିଆ ପାଣି ବାହାରିବ, ଚୁଡ଼ାକୁ ଗୋଟେ ଅଲଗା ଜାଗାରେ ଧୋଇକି ଆ ଦେହରେ ଆଣି ଅଜାଡ଼ି ଦେଲି। ପକେଇଲା ପରେ ତାକୁ ଭଲସେ ଏମିତି ଗୋଳେଇ ଦେଲି। ଗୋଳେଇଲା ପରେ ଇଏ ହେଇଗଲା ମୋର ଚୁଡ଼ା ପଖାଳ। ଯେମିତି ଆମେ ସାଧାରଣତଃ ଭାତରେ ପଖାଳ ଖାଉଛେ, ଏଇଟା କିନ୍ତୁ ତାଠୁ ବହୁତ ଟେଷ୍ଟ ଲାଗେ। ଆକୁ ଆଳୁ ଚକଟା ସହିତ ଖାଇପାରିବେ ଆଉ ଖାଲି ବି ୟାକୁ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thanks for watching.